ଜୟ ଜଗନ୍ନାଥ। ଆଜି ଯେହେତୁ ମୋର ଛୁଟି ଦିନ ଥିଲା, ଆମେ ସବୁ ଫ୍ୟାମିଲି ବାହାରିଲୁ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ। ବାଟରେ ଯାଉ ଯାଉ ଟିକେ ଝିପି ଝିପି ବର୍ଷା ହେଲା। ହେଲେ ଯାହା ହଉ, ଆମେ ତ ଅଟୋରେ ଥିଲୁ, ଆମକୁ ଓଦା ହେବାକୁ ପଡ଼ିଲାନି। ଥଣ୍ଡା ଥଣ୍ଡା ପବନ ବି ଲାଗିଲା। କିନ୍ତୁ ବାଟରେ ବହୁତ ଜୋରରେ ବର୍ଷା ହେଲା। ଦେଖୁନାହାନ୍ତି କେତେ ଜୋର ବର୍ଷା ହେଉଛି। ତା ସହିତ ମହାନଦୀରେ ପାଣି ପୁରା ଭରି ହେଇକି ଅଛି। ଯେହେତୁ ବର୍ଷା ଦିନ, ମହାନଦୀ ବି ପୁରା ଫୁଲ୍। ଯାହା ହଉ, ଆମେ ସେ ବର୍ଷା ଟିକେ କମୁଥିଲା, ହେଉଥିଲା, ଏମିତିରେ ଆମେ ଯାଇକି ବ୍ରିଜ୍ରେ ପହଞ୍ଚିଗଲୁ। ବ୍ରିଜ୍ରେ ଆମକୁ ଦୁଇ ଜଣ ଗାଈ ଟିକେ ଅଟକେଇଲେ। ଏଇଟା ଥିଲା ଧବଳେଶ୍ୱର ବାବାଙ୍କ ପାଖ ବ୍ରିଜ୍ଟା, ଯେଉଁଟାକି ଝୁଲା ପୋଲ ବଦଳରେ ହେଇଛି। ତ ଆମେ ବ୍ରିଜ୍ ଦେଇ ଯାଇ ପାର୍କିଂରେ ଗାଡ଼ି ରଖି ସମସ୍ତେ ବାହାରିଲୁ ବାବାଙ୍କ ଦର୍ଶନ ପାଇଁ। ମୋ ଜେଜେମା, ମୁଁ, ମୋ ପୁଅ, ମୋ ଝିଅ ଆଉ ଆମ ସାଙ୍ଗରେ ଯେଉଁ ଯାଇଥିଲା ରାମ। ସେଠି ମୋ ସ୍ତ୍ରୀ ଯାଇ ତାଙ୍କର ପୂଜା ଅର୍ଚ୍ଚନାରେ ଲାଗି ପଡ଼ିଲେ। ମୁଁ କ'ଣ କଲି? ବାବାଙ୍କୁ ଦର୍ଶନ କଲି, ଆମ ଜେଜେମାଙ୍କୁ ଦର୍ଶନ ବି କରେଇଲି। ତାପରେ ତାଙ୍କୁ ଟିକେ ଥକ୍କା ଲାଗିବାରୁ ତାଙ୍କୁ ଗୋଟେ ଜାଗାରେ ବସେଇ ଦେଲୁ। ତାପରେ ଆମେ ବାପ ପୁଅ ବାହାରିଲୁ ଟିକେ ନଈକୂଳ ଆଉ ଝୁଲା ପୋଲରେ ଟିକେ ଦର୍ଶନ କରିବୁ, ଝୁଲା ପୋଲ ଟିକେ ଦେଖିବୁ ନା। ମା ଝିଅ କହିଲେ, "ରୁହ, ରୁହ, ରୁହ, ଆମକୁ ନିଅ।" ମୁଁ କହିଲି, "ତମକୁ ଛାଡ଼ି ମୁଁ କ'ଣ ଯାଇପାରିବି? ଆସ।" ତାପରେ ସମସ୍ତେ ସାଙ୍ଗ ହେଇ ଝୁଲା ପୋଲକୁ ଗଲୁ। ଝୁଲା ପୋଲରେ ଆଗରୁ ଆଲାଉ ନଥିଲା, କିନ୍ତୁ ଏବେ ଛାଡ଼ୁଛନ୍ତି। ତ ଆମେ ଝୁଲା ପୋଲ ଉପରେ ଗଲୁ। ଆମକୁ ସତରେ ମାନେ ବ୍ରିଜଟା ଝୁଲିଲା ଭଳିଆ ଲାଗିଲା, କାହିଁକିନା ତା ତଳେ ପିଲର ନାହିଁ। ଦେଖୁନାହାନ୍ତି, ଏତେ ଲୋକମାନେ ବୁଲୁଛନ୍ତି। ମହାନଦୀ ପାଣି ବି ଏଇଠି ପୁରା ଫୁଲ୍। ତା ଭିତରେ ମୋ ଝିଅ ଦୌଡ଼ିଲା ପୋଲ ଉପରକୁ। ମୁଁ କହିଲି, "ଆରେ, ତାକୁ ଟିକେ କିଏ ଆଣ।" ତେଣୁ ମା ପୁଅ ଗଲେ, ଯାଇ ତାକୁ ନେଇକି ଆସିଲେ। ମୁଁ କହିଲି, "ନାଇଁ, ଚାଲ ଯିବା, ଲେଟ୍ ହେଲାଣି, ଜେଜେମାଙ୍କୁ ଭୋକ କରୁଥିବ।" ସ୍ତ୍ରୀ କହିଲେ, "ହଁ, ଯିବା ଯେ, ମୁଁ ଟିକେ ପୋଜ୍ ଦେଇ ଟିକେ ଫଟୋ ନେବି।" ସେ ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ ହେଇଗଲେ। ମୁଁ କହିଲି, "ଠିକ୍ ଅଛି, ଫଟୋ ଉଠେଇ ଯିବା।" ତାପରେ ଆମେ ଯାଇ ପହଞ୍ଚିଲୁ। ଆମର ଯିଏ ନନା ଥିଲେ, ସିଏ ଆମ ପାଇଁ ଅନ୍ନପ୍ରସାଦ ତିଆରି କରି ରଖିଥିଲେ। ବାବାଙ୍କ ପାଖରେ ଯେଉଁ ଅନ୍ନପ୍ରସାଦ ହୁଏ, ଆମେ ଅନ୍ନପ୍ରସାଦ ଖାଇ ସମସ୍ତଙ୍କ ମାନେ ମନ ଖୁସି ହେଇଗଲା। ମୋ ଜେଜେମା ବି ଖାଇଲେ, ଆମେ ସମସ୍ତେ ଖାଇଲୁ। ତାପରେ ଆମେ ବାହାରିଲୁ ଘରକୁ। କିନ୍ତୁ ଘରକୁ ଆସିଲା ବେଳକୁ ଦେଖୁନାହାନ୍ତି ସୂର୍ଯ୍ୟ ଦେବତାଙ୍କର କି ପ୍ରକୋପ! ଗଲାବେଳେ ବର୍ଷା, ଆସିଲା ବେଳକୁ ପୁରା ଖରା। ଯାହା ହଉ, ସମସ୍ତେ ଖୁସିରେ ଘରକୁ ଫେରିଲୁ। ଜୟ ବାବା ଧବଳେଶ୍ୱର। ଯଦି ଭିଡ଼ିଓଟି ଭଲ ଲାଗେ, ସମସ୍ତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ।